ହତ୍ୟା ମାମଲାରେ ଦୋଷୀ ମା ଓ ତିନି ପୁଅଙ୍କୁ ଆଜୀବନ କାରାଦଣ୍ଡାଦେଶ। 2018 କଳାହାଣ୍ଡି ଜୁନାଗଡ଼ ଆଚି ଗାଁରେ ଆର୍ଆଇ ଅଫିସ କର୍ମଚାରୀଙ୍କୁ ମା ଓ ତିନି ପୁଅ ମିଶି କରିଥିଲେ ହତ୍ୟା। ସରକାରୀ ଜମି ଜବରଦଖଲ ପ୍ରତିବାଦ କରିବାକୁ ଘଟିଥିଲା ହତ୍ୟାକାଣ୍ଡ। ଭତ୍ତା ଟଙ୍କା ନେବାକୁ 7 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ପହଞ୍ଚିଥିଲେ ଦିବ୍ୟାଙ୍ଗ ହିତାଧିକାରୀ। କୋରାପୁଟ ପୌର ପରିଷଦ ଲାଣ୍ଡିଗୁଡ଼ା ଗାଁର ଦିବ୍ୟାଙ୍ଗ ରୁକୁଣା ଗୌଡ଼ଙ୍କ ଦୁଃଖ, ଘରେ ଭତ୍ତା ଦେବାକୁ ମିଳିଛି ପ୍ରତିଶ୍ରୁତି। ମୌଲାନା କଫିର ଫିଟୁଛି ଗୁମର। ମୌଲାନା କଫି ଖାନ୍ ନାଁରେ ଆଉ ଏକ ଅଭିଯୋଗ, ଗୁଳି ଗାରେଡ଼ି ଆଳରେ 5 ଲକ୍ଷ ଟଙ୍କା ଠକିଥିବା ମଙ୍ଗଳାବାଗ ଥାନାରେ ଏତଲା। କଟକରୁ ଭଦ୍ରକ ଯାଏ ଲମ୍ବିଛି ଠକ ମୌଲାନାର ଚେର। ଗୋଆ ଚାନ୍ସେଲର ଡକ୍ଟର ଦେବୀ ପ୍ରସାଦ ରାୟଙ୍କ ଦେହାନ୍ତ, ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କଲେ ଡକ୍ଟର ଦେବୀ ପ୍ରସାଦ ରାୟ। ବିଶିଷ୍ଟ ଉଦ୍ୟାନ କୃଷି ବୈଜ୍ଞାନିକ ଭାବେ କରିଥିଲେ ଦେଶଖ୍ୟାତୀୟ ଉଦ୍ୟମ। ଯୁଦ୍ଧତ୍ରସ୍ତ ସୁଦାନରେ ଭାରତୀୟ ସେନାର ଦୁଃସାହସିକ ଉଦ୍ଧାର କାର୍ଯ୍ୟ, ନାଇଟ୍ ଭିଜନ କ୍ୟାମେରା ପିନ୍ଧି ବିମାନ ଅବତରଣ କରିଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ରବି ନନ୍ଦ। ଧ୍ୱସ୍ତ ବିଧ୍ୱସ୍ତ ଏୟାରପୋର୍ଟରୁ 121 ଭାରତୀୟଙ୍କୁ ଉଦ୍ଧାର କଲେ ଗରୁଡ କମାଣ୍ଡୋ। ଏବେ ସୁଦ୍ଧା ସୁଦାନରୁ ଫେରିଲେଣି 1600ରୁ ଅଧିକ ଭାରତୀୟ। କାଲି ଉଦ୍ଘାଟନ ହେବ ତେଲେଙ୍ଗାନାର ନୂଆ ସଚିବାଳୟ। ରାଜ୍ୟର ନୂଆ ସଚିବାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ କାର୍ଯ୍ୟକ୍ଷମ ହେବ ସଚିବାଳୟ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା, ବଡ଼ଦାଣ୍ଡରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତୁମ୍ବ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ବିଶ୍ୱକର୍ମା। 42ଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ, ଆଜି ହେବ ତୁମ୍ବରେ ବିନ୍ଧ ଅନୁକୂଳ।